नमस्कार बिग ब्रेकिंग न्यूज को स्वागत करुछी शक्ति वर्तमान जहाँ बड़ा खबर आसुची जे आंध्रर निर्वाचन प्रचार गाड़ी ओडिशा सीमार पशिला ओडिशा अंचल पशि ओडिशा ग्रामवासी को आंध्रर प्रचार गाड़ी निर्वाचन प्रचार गाड़ी ओडिशा रे पशि प्रचार करुची ए खबर आसुची गंजाम जिला पात्रपुर गोटेपटे कोटिया प्रसंग में आंध्रर निर्वाचन को लेकिन ओडिशा सुप्रीमकोर्ट जाइछंती सरकार अनेपटे गंजामर पात्रपुर अंचल सेठी आंध्रर प्रचार गाड़ी आसी प्रचार करुछंती आंध्रर नेता मैंने आसी प्रचार करुछंती तार चित्र आपण देखुछंती गाड़ी रे लागिछि पोस्टर आंध्र प्रदेश जो मैंने रही सरपंच प्रार्थी से माने तांकर प्रचार गाड़ी आनी पात्रपुर अंचल प्रचार करुछंती पूर्वरु पोस्टर बैनर आदि लागिथिला ए खबर आम देखाइथिलु कोटिया को लेकिन राज्य सरकार सक्रिय हेले सुप्रीम कोर्ट गले किंतु सेपटे पात्रपुर रे साहना मेला आंध्रर प्रचार गाड़ी आसी प्रचार करुछी आंध्रर नेता मैंने आसी प्रचार करुछंती तो सबुठी केवल आंध्र सीमावर्ती जिते गुड़िए जिला रही सबुठी समान स्थिति देखा मिली पीतांबर नाहक आम प्रतिनिधि जोड़ी होती प्रसंग में अधिक अपडेट पाई पीतांबर कौन खबर आसुची ये कौ दिन चित्र जो कथा आम देखा दर्शक मानक ये जो प्रचार गाड़ी आसी के आसी ना नियमित भाव में आसुची शक्ति साई निश्चित भाव कहीपर वर्तमान समय रे जो चित्र आम देखाऊ ये हूँ जो भाव में प्रत्येक दिन में एमती प्रचार प्रसार हुए क्यों पंचायत क्यों दिन हठात गाड़ी आसिकी प्रचार प्रसार करे ताहा कह असंभव अन्यपटे गत कालीर कथा जदि आम कह गत काली जो जो अंचल को प्रशासनिक अधिकारी माने जाई बुझासुझा करते लोक मानू लोक माने प्रतिश्रुति देते आम आंध्र सरकार को भोट देबुनि आंध्रर जो पंचायत निर्वाचन होठार भाग नेबुनि किंतु तार कई समय पर पुणि आउ थे से भोट प्रचार गाड़ी आसी पुणि आउ थे जो भाई भाव में प्रचार प्रसार कर लोक मान उत्कंठा आप देखिपे से चित्र अंपटे लोक मैंने सामिल होते एमतीक मोटर सैकेल को प्राधान्य दि जाइला गोटे पटे गंजाम जिला प्रशासन अंपटे आंध्र सरकार तेरे निश्चित भाव कहीपर वर्तमान समय तू तू मे समय भाव में चक्रांत निश्चित भाव सीमांतवर्ती अंचल आंध्र सरकार केमिति अपनाइबे ताकू नेकी वर्तमान कसरत जोरदार रे चली भाव में गत काली दिन तमाम प्रचार प्रसार होता एमती कि गुरुत्वपूर्ण कथा होती शक्तिशाही जो तुम्बा बुराताल पंचायतर जो जो गाँ रही गोटे गाँव को जिला प्रशासन व ब्लॉक प्रशासनिक अधिकारी माने पहुंची थिले सही प्रशासनिक अधिकारी आगरे प्रचार प्रसार गाड़ी जाइथिला ए हेउची सबटु वास्तविकता चित्र अन्य पटे आउ गोटिए कथा कहिबा जते बेले पीतांबर जो कथा चित्र रे देखु छु जे ओडिया रे पोस्टर मारि छंती अर्थात आंध्रर जो माने सरपंच प्रार्थी कर ए पोस्टर अछि से माने ओडिया रे आसी प्रचार करछंती ओडिसा सीमांत भितरे निश्चित भाव शक्तिशाही जिते बड़े कि ओडिया जदिओ पात्रपुर ब्लॉक रा साइन बोर्ड मध्य लागिछि सीमावर्ती अंचल मध्य लेखा जाइछि पूरा पंचायतर नाम मध्य लागिछि अन्य पटे ओडिया रे लेखा जाइछि तेलुगु रे लेखा जाइछि एभली भाव रे प्रचार प्रसार व्यापक करा जाउछि काहेकिना केमती अत्यार कर जो भाव में ओडिशा सीमांत को से गोटे अहरनह निशा मध्य चली भितर झुझ पूरा सीमावर्ती अंचल को केमती दाखल करपक व्यवस्था करपण देखुवे पंचायत निर्वाचन में जो भाई भाव में बैक राली हुए ताथेष्ट परिमाण लोक मैंने रही बैक राली चली सब प्रासंगिकता निश्चित भाव ओडिशा को गोटे विपदगामी आणुच्छे अन्य गंजाम जिला प्रशासन गोटे शक्त चापुड़ा कह आंध्रर सरपंच प्रार्थी बा पंचायत निर्वाचन विभिन्न प्रार्थी माने खोला खोली आसुछंती प्रचार करके जाउछंती पोस्टर लगाउछंती बैनर लगाउछंती जलका है कि रही जाइछि गंजाम जिला प्रशासन ओडिशा सरकार प्रशासनिक अधिकारी आगरे आसिकि प्रचार चलीछि किंतु किछि करि पारु नहंती एते असहाय काहेकि अनंत महांती वरिष्ठ सांबादिक सहित फोन लाइन में जोड़ी होती सीत महांती ओडिशार माटी ओडिशार अंचल किंतु ता भितर आंध्र पशी दादागिरी करुछी प्रशासन एठी नीरव साजिछी प्रशासन जलका राज्य सरकार नीरव के सृष्टि हबनी बोली आमे चिंता करबा दरकार 1936 मसीह रे जते बेले की विगत दिन रो बरेण्य माने ओडिसा रो उत्कल गौरव माने ओडिसा रो सीमा रेखा को आम पूरा परवर्ती ओडिसा रो पीढ़ी पाई दान करथिले ताजा आनीथिले सीमा रेखा को निर्धारण करथिले
2000 ମସିହା ପରଠାରୁ ଏହି ସରକାର ଆସିଲା ପରେ ଏହି ସୀମାନ୍ତର ବିବାଦ ଧୀରେ ଧୀରେ ଘନଉଛି ଏବଂ ଯେତେ ଲମ୍ବା ଶାସନ ଚାଲିଛି ସେତେ ସୀମାର ବିବାଦ ମଧ୍ୟ ବଢୁଛି। ଏଠି ଗଞ୍ଜାମ ଜିଲ୍ଲା ପ୍ରଶାସନ ନିଜର ପ୍ରଶାସନିକ ଦକ୍ଷତା ପାରଦର୍ଶିତାକୁ ଲୋକାଭିମୁଖୀ କ୍ଷେତ୍ରରେ ବ୍ୟବହାର କରିବା ବଦଳରେ ରାଜନୈତିକ ଏଜେଣ୍ଟ ସାଜି ବିଭିନ୍ନ ରାଜନୈତିକ କାର୍ଯ୍ୟର ପରିଚାଳନା କ୍ଷେତ୍ରରେ ସେମାନେ ବ୍ୟସ୍ତ ବିବ୍ରତ ଅଛନ୍ତି। ପାତ୍ରପୁର ବ୍ଲକ ପ୍ରଶାସନ ସେ କରୁଛନ୍ତି କଣ? ସେମାନେ କେତେବେଳେ ଏହି ମର୍ମରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି କି, ରାଜ୍ୟ ସରକାରଙ୍କୁ ଜଣାଇଛନ୍ତି କି? ସେ କାମ କେବେ ବି ହେଇନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁସ୍ଥ ମହାନ୍ତି, ଗତକାଲି ଯେତେବେଳେ ପ୍ରଶାସନିକ ଅଧିକାରୀମାନେ ସେଠି ଯାଇଥିଲେ ଲୋକଙ୍କୁ ବୁଝେଇବା ପାଇଁ, ତାଙ୍କ ଉପସ୍ଥିତିରେ ଘଟଣା ଘଟିଲା। ଆନ୍ଧ୍ରର ଆସିଲେ ପ୍ରାର୍ଥୀମାନେ ପ୍ରଚାର କଲେ, ଲୋକେ ବି ଯାଇକି ପ୍ରଚାରରେ ସାମିଲ ହେଲେ, ବାଇକ୍ ରାଲି ହେଲା, ଏ ଯେଉଁ ଫଟୋ ଭିଡ଼ିଓ ଆମେ ଦେଖାଉଛୁ, ଓଡ଼ିଆରେ ଆଣି ପୋଷ୍ଟର ମାରୁଛନ୍ତି। ତ ଗୋଟେ କଥା ହେଉଛି, ତା ସତ୍ତ୍ୱେ ପ୍ରଶାସନ ଅଧିକାରୀଙ୍କୁ ମାନେ ଏଇଟା ଗୋଟେ ଶକ୍ତ ଚାପୁଡ଼ା କୁହାଯାଇପାରିବ ଗଞ୍ଜାମ ଜିଲ୍ଲା ପ୍ରଶାସନ ଉପରେ, ତାଙ୍କର ସବୁ ଉଦ୍ୟମ ଏଠି ଫେଲ୍ ମାରିଛି। ଲୋକମାନେ ଆନ୍ଧ୍ରକୁ ସମର୍ଥନ କରୁଛନ୍ତି, ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେମାନେ ଭାବୁଛନ୍ତି ହୁଏତ ଆନ୍ଧ୍ର ଯଦି ପ୍ରଶାସନ ଭିତରେ ଯଦି ସେମାନେ ଆସିବେ ତାହେଲେ ସେମାନଙ୍କୁ ଅଧିକ ଫାଇଦା ମିଳିବ। ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯୋଉ ପାତ୍ରପୁର ସୀମାନ୍ତରେ ଯେଭଳି ଭାବେ ଅବହେଳିତ ଭାବେ ରହିଛନ୍ତି ଓଡ଼ିଶାର ଆଦିବାସୀ ମାନେ ଏବଂ ଓଡ଼ିଶାର ସୀମାରେ ରହିଥିବା ଅଧିବାସୀ ମାନେ, ଆପଣଙ୍କର ଟିଭି ମାଧ୍ୟମରେ ବିଗତ ଦିନରେ ବହୁବାର ଚିତ୍ର ପ୍ରଦର୍ଶିତ କରାଯାଇଛି ଆପଣଙ୍କର ଗଞ୍ଜାମ ପ୍ରତିନିଧି ଦ୍ୱାରା, ଯେ କିଭଳି ଭାବେ ସେମାନେ ଅବହେଳିତ ଅଛନ୍ତି। ତିତଲି ପରବର୍ତ୍ତୀ ଠାରୁ ସେଠାରେ ଯୋଉ ଦୟନୀୟ ଅବସ୍ଥା ଅଛି, ସେ ଦୟନୀୟ ଅବସ୍ଥା ଆଜି ପର୍ଯ୍ୟନ୍ତ ଜାରି ରହିଛି। ଦିନେ ମଧ୍ୟ ଗଞ୍ଜାମ ଜିଲ୍ଲାର ପ୍ରଶାସନ ତାହାକୁ ସମାଧାନ କରିବା ପାଇଁ ତତ୍ପରତା ପ୍ରକାଶ କରିନାହାନ୍ତି। ଏଣୁ ସେଇ ଲୋକମାନଙ୍କୁ ତାର ଦୁର୍ବଳତାର ସୁଯୋଗ ନେଇ ଆନ୍ଧ୍ର ସେମାନଙ୍କୁ ଅକ୍ତିଆର କରିବା ପାଇଁ ଚେଷ୍ଟା କରିଛି ଏବଂ ଆନ୍ଧ୍ର ତାର ଉଦ୍ୟମରେ ବର୍ତ୍ତମାନ ପର୍ଯ୍ୟନ୍ତ ସଫଳ ହେଉଥିବା ଯାହା ଇଏ ପ୍ରମାଣିତ ହେଉଛି, ଏ ଦୃଶ୍ୟ ପ୍ରମାଣିତ କରୁଛି, ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନ ସେଠି ଜଳ କାହିଁକି ଦେଖୁଛି। କଥା ହେଉଛି ଗୋଟେ ଥର 13 ତାରିଖରେ ଭୋଟ ଅଛି, ଥରେ ଯାଇକି ଓଡ଼ିଶାର ଲୋକମାନେ ଆନ୍ଧ୍ର ନିର୍ବାଚନରେ ଅଂଶଗ୍ରହଣ କରିବେ ଏବଂ ଭୋଟ ଦେବେ, ସେମାନଙ୍କ ଲୋକପ୍ରତିନିଧିକୁ ବାଛିବେ। ତ ଏହାପରେ ଆନ୍ଧ୍ରର ଏ ଅଞ୍ଚଳ ଉପରେ ଯେଉଁ ଦାବିଦାର, ଆହୁରି ସେ ଆନ୍ଧ୍ର ମଜବୁତ କରିବ, ଆହୁରି ତାର ଦାବି ବଢ଼ିବ, ଆହୁରି ତାର ଦଖଲ ବଢ଼ିବ ଓଡ଼ିଶା ଉପରେ ନା ନାହିଁ? ହଁ, ନିଶ୍ଚିତ ଭାବେ ଏଥିରେ ଭାବିବାର କ'ଣ, ସେ ଯିଏ ଧୀରେ ଧୀରେ ତାର ନିଜ ଆଡକୁ ନବା ପାଇଁ ଯେତେ ତଥ୍ୟ ପ୍ରମାଣ ଆବଶ୍ୟକ ରହିଛି ସେ ସବୁ ଗୁଡାକୁ ସେ ଯୋଗାଡ ବି କରୁଛି। ଆବଶ୍ୟକ ସ୍ଥଳେ ଆଜି ଯୋଉ ଦୀର୍ଘ 20 ବର୍ଷ ପରେ ଯାଇଛନ୍ତି ସୁପ୍ରିମକୋର୍ଟ, ସେ ସୁପ୍ରିମକୋର୍ଟ ପାଖରେ ଆଇନଗତ ଭାବେ କାଗଜ ପତ୍ର ଏବଂ ଯୁକ୍ତିମୂଳକ ତଥ୍ୟ ଉପସ୍ଥାପନ ପାଇଁ ଆନ୍ଧ୍ର ସବୁ ପ୍ରକାର ବନ୍ଦୋବସ୍ତ କରୁଛି, କିନ୍ତୁ ଆମ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ନିରବ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ ବି ତତ୍ପରତା ପ୍ରକାଶ କରୁନାହାନ୍ତି। ସେଇଥିପାଇଁ ଆଜି ଏ ଅବସ୍ଥା ରହିଛି। ଏଣୁ ସେଇ ଲୋକମାନଙ୍କର ସମସ୍ୟାକୁ ନ ବୁଝିଲା ପର୍ଯ୍ୟନ୍ତ ଏଭଳି ପରିସ୍ଥିତି ରହିବ। କେବଳ ଯେ ଆନ୍ଧ୍ରର ପ୍ରଚାର ଗାଡି ପହଞ୍ଚିଲା ସେ ସୀମାରେ ଏବଂ ଏହା କେବଳ ଜିଲ୍ଲା ପ୍ରଶାସନକୁ ଶକ୍ତ ଚାପୁଡ଼ା ନୁହେଁ, 4.5 କୋଟି ଜନତାଙ୍କର ଭାବାବେଗ ସହିତ ଏଟା ଏକ ଖେଳ। 4.5 କୋଟି ଜନତାଙ୍କୁ ଯୋଉ ଭୂଖଣ୍ଡ ମିଳିଥିଲା ତାହାକୁ ଆଜି ଏହି ସରକାର ଅମଳରେ ଅନ୍ୟ ରାଜ୍ୟ ଅକ୍ତିଆର କରିବାକୁ ଯାଉଛି। ଯଦି ନା ଆନ୍ଧ୍ର ପରବର୍ତ୍ତୀ କ୍ଷେତ୍ରରେ ସ୍ୱାଧୀନତା ଲାଭ କରିଛି, 1936 ମସିହାରୁ ଓଡ଼ିଶା ସ୍ୱାଧୀନତା ଲାଭ କରିଥିଲେ ମଧ୍ୟ ଆଜି ଓଡ଼ିଶାର ଭୂଖଣ୍ଡ ଦୀର୍ଘ ବର୍ଷ ପରେ ଅସୁରକ୍ଷିତ ଏବଂ ପରାଧୀନ ହୋଇ ପହଳକୁ ଯାଉଛି। ଏହା ପୁନଃ ଭାବେ ସ୍ପଷ୍ଟ ଭାବେ ଦେଖାଉଛି ଯେ ବିଗତ ଦିନର ଇଂରାଜ ଶାସନ ଯେଭଳି ଭାବେ ଚାଲିଥିଲା, ଆଜି ରାଜ୍ୟ ସରକାର ଗଞ୍ଜାମ କ୍ଷେତ୍ରରେ ବି ସେଇଭଳି ପରିସ୍ଥିତି ନେଇଛନ୍ତି। କେବଳ ଗଞ୍ଜାମ ନୁହଁ, ସମଗ୍ର ଦକ୍ଷିଣ ଓଡ଼ିଶାର କଥା ଆପଣ ଦେଖନ୍ତୁ, ଦକ୍ଷିଣ ଓଡ଼ିଶାର ସୀମା ଯୋଉଠି ଆରମ୍ଭ ହେଇଯାଉଛି ଏଇ ସୀମାନ୍ତରେ ଆନ୍ଧ୍ରରୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ ସବୁଠି ଏ ସୀମା ବିବାଦ ରହିଛି, କିନ୍ତୁ ଦିନେ ମଧ୍ୟ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିନାହାନ୍ତି। ବହୁତ ବହୁତ ଧନ୍ୟବାଦ ସୁତ ମହାନ୍ତି, ଏ ପ୍ରସଙ୍ଗରେ ଆପଣଙ୍କର ପ୍ରତିକ୍ରିୟା ପାଇଁ ଅନନ୍ତ ମହାନ୍ତି, ବରିଷ୍ଠ ସାମ୍ବାଦିକ ଏବଂ ଆମ ପ୍ରତିନିଧି ପୀତାମ୍ବର ନାହକ ମଧ୍ୟ ତାଙ୍କର ଏ ସମ୍ପର୍କରେ ସୂଚନା ଦେଉଥିଲେ। ସବୁଠୁ ବଡ଼ ବିଡ଼ମ୍ବନାର କଥା ଯେ ରାଜ୍ୟ ସରକାର ଏବଂ ଆନ୍ଧ୍ର ପ୍ରଶାସନ ଉପରେ ଶକ୍ତ ଚାପୁଡ଼ା ମାରିଛି ଆନ୍ଧ୍ର, ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାରଙ୍କ ଉପରେ। ସେଠି ଯାଇକି ପ୍ରଶାସନିକ ଅଧିକାରୀମାନେ ବୁଝାଉଛନ୍ତି, କିନ୍ତୁ ଆନ୍ଧ୍ରର ପ୍ରଚାର ଗାଡ଼ି ଆସି ପ୍ରଚାର କରି ପଳାଉଛି, ପ୍ରଶାସନିକ ଅଧିକାରୀ ଜଳକା ହେଇକି ରହୁଛନ୍ତି। ତ ଆନ୍ଧ୍ର ଯେଉଁ କଥା କହୁଥିଲେ ବରିଷ୍ଠ ସାମ୍ବାଦିକ ଅନନ୍ତ ମହାନ୍ତି, ଆମର ବରପୁତ୍ରମାନେ କେତେ ସଂଘର୍ଷ କରିଥିଲେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ଭାଷା ଭିତ୍ତିରେ, କିନ୍ତୁ ତାଙ୍କର ସେ ଉଦ୍ୟମ, ତାଙ୍କର ସେ ଚେଷ୍ଟାକୁ ରାଜ୍ୟ ସରକାର ଆଜି ବିଫଳ କରୁଛନ୍ତି। ଯେତେବେଳେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆନ୍ଧ୍ରପ୍ରଦେଶ ଆଜି ପଶିଛି, ତାର ଲୁଲୁପ ଦୃଷ୍ଟି ପଡ଼ିଛି ଏବଂ ପ୍ରଶାସନ ସେଠି ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ସେବା ଲୋକଙ୍କ ପାଖରେ ସରକାର ପହଞ୍ଚି ପାରୁନାହାନ୍ତି, ସେବା ପହଞ୍ଚି ପାରୁନି, ସୁବିଧା ପାଉନାହାନ୍ତି, ବିକାଶ ଅପହଞ୍ଚ ରହୁଛି, ଯାହାର ଫାଇଦା ନେଉଛନ୍ତି ପଡ଼ୋଶୀ ରାଜ୍ୟ। ତ ରାଜ୍ୟ ସରକାର ତଥାପି ବୁଦ୍ଧି ଶିଖୁନାହାନ୍ତି, କୋଟିଆ ମାମଲାରେ ତ ସୁପ୍ରିମକୋର୍ଟ ଗଲେ, ପାତ୍ରପୁରରେ କ'ଣ କରିବେ? 13 ତାରିଖରେ ଯେତେବେଳେ ଲୋକମାନେ ଯାଇ ଭୋଟ ଦେବେ,
ସେତେବେଳେ କ'ଣ କରିବେ ଓଡ଼ିଶା ସରକାର, କେବେ ଜିତିବେ ଏ ପ୍ରସଙ୍ଗରେ ବାରମ୍ବାର ଏଇ ଖବର ପ୍ରସାରଣ ହେଇଛି, କିନ୍ତୁ ତା ସତ୍ତ୍ୱେ ଓଡ଼ିଶା ସରକାର ଆନ୍ଧ୍ର ପ୍ରଶାସନ ଚେତିଲେ ନାହିଁ। ଏବେ କ'ଣ କହିବେ ଆନ୍ଧ୍ର ପ୍ରଶାସନ, ଏବେ କ'ଣ କହିବେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଆନ୍ଧ୍ରର ଏଭଳି ଜବରଦଖଲ ବା ଆନ୍ଧ୍ର ଯେଉଁଭଳି ଭାବରେ ଦାଦାଗିରି କରୁଛି, ଆପଣମାନେ ଚୁପ୍ ବସିଛନ୍ତି। ସମୟ ହେଉଛି ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖିବା। ନମସ୍କାର।